ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ ବଡ଼ ସଂସ୍କାର। କିଛି ସମୟ ପରେ ଦେଶର 7ଟି ପ୍ରତିରକ୍ଷା ସଂସ୍ଥାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ହେବ ଉଦ୍ଘାଟନ। ବରଗଡ଼ ବିଜେପୁରରେ ଭୁଶୁଡ଼ିଲା ଡ୍ୟାମ। ନିମ୍ନମାନର କାର୍ଯ୍ୟ ଯୋଗୁଁ କଣ୍ଠେଶ୍ୱରପୁର ଡ୍ୟାମ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ। ଡ୍ୟାମ ଭାଙ୍ଗିବା ଫଳରେ ଏକର ଏକର ଚାଷ ଜମି ଜଳମଗ୍ନ। ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବା ନେଇ ପଦ୍ମପୁର ଏମ୍ଆଇ ଡିଭିଜନ ପକ୍ଷରୁ ସୂଚନା। ବ୍ରହ୍ମପୁର ଗୋଇଲୁଣ୍ଡିରୁ ଦମ୍ପତି ନିଖୋଜ। ଗୋପାଳପୁର ବେଳାଭୂମିରୁ ମିଳିଲା ମହିଳାଙ୍କ ମୃତଦେହ, ଅନ୍ୟ ଜଣଙ୍କର ମିଳୁନି ସନ୍ଧାନ। 12 ତାରିଖରୁ ଥିଲେ ନିଖୋଜ, ପୋଲିସ ପକ୍ଷରୁ ତଦନ୍ତ ଜାରି। ଆଜି ଦଶହରା ଚାଲିଛି ମହିଷା ମର୍ଦ୍ଦିନୀଙ୍କ ପୂଜାର୍ଚ୍ଚନା। ଦଶଭୁଜାଙ୍କ ଅପରାଜିତା ପୂଜା, ବେଦପାଠ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୀଠ। ସେବେଳେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହେଲେ ଭକ୍ତ। ପୂଜା ପରେ ଖୋଲିବ ସ୍କୁଲ। 21ରୁ 11 ଓ 25ରୁ 8 ଶ୍ରେଣୀ ପିଲାଙ୍କର ଆରମ୍ଭ ହେବ ଅଫ୍ଲାଇନ୍ କ୍ଲାସ। ବିଭାଗୀୟ ମନ୍ତ୍ରୀଙ୍କ ସୂଚନା, ସ୍କୁଲ ଖୋଲିବା ପାଇଁ ଆନୁଷଙ୍ଗିକ ପ୍ରସ୍ତୁତି କରିବାକୁ ଦିଆଯିବ ନିର୍ଦ୍ଦେଶ। ପରବର୍ତ୍ତୀ ସମୟରେ 1ରୁ 7 ଶ୍ରେଣୀ ଖୋଲିବାକୁ ନିଷ୍ପତ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ ପାଳିତ। ଆର୍ଏସ୍ଏସ୍ର ପ୍ରତିଷ୍ଠାତାଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ମୋହନ ଭାଗବତ। ନାଗପୁରର ରେଶମ ବାଗରେ ଶସ୍ତ୍ର ପୂଜା ଓ ବିଜୟା ଦଶମୀ ପାଳିତ। ହାତୀ ଆକ୍ରମଣରେ କକାପୁତୁରା ମୃତ। ରେଢ଼ାଖୋଲ ଏନ୍ଏସି ଅନ୍ତର୍ଗତ ଡିମିରିକୁଦା ଗାଁରେ ଅଭାବନୀୟ ଘଟଣା। ଗାଁରେ ଉତ୍ତେଜନା, ହାତୀ ଘୋଡ଼ାଇବା ସହ କ୍ଷତିପୂରଣ ପାଇଁ ଜୋର ଧରିଲା ଦାବି। ମିସାଇଲ ମ୍ୟାନ୍ଙ୍କୁ ଝୁରୁଛି ଦେଶ। ଆଜି ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଜନ୍ମବାର୍ଷିକୀ। ଜମ୍ମୁ କାଶ୍ମୀରର ଉଦ୍ଧମପୁରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।